ଯେହେତୁ ଆମ ନେତା ସଞ୍ଜୟ ଶର୍ମା ଆମକୁ ଅଣଦେଖା କରିଥିବା ଯେହେତୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ସଂଗଠନ ବହୁତ ଜୋରସୋରରେ ଚାଲି ଜାରି ରହିବ, ଏତିକି ମୋର କାମନା। ବିଜେଡ଼ିର ପ୍ରତିନିଧି ଆମେ, କିନ୍ତୁ ବିଜେଡ଼ି ଆମକୁ ଅଣଦେଖା କରିବା ସତ୍ତ୍ୱେ ଦଳୀୟର ପ୍ରତିନିଧିମାନେ, ଆମର ଯିଏ ବଡ଼ ପ୍ରତିନିଧି, ଆମକୁ ଅଣଦେଖା କରିବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ବିଜେପିରେ ସାମିଲ ହୋଇ ଆଜି ସମିତ ପାତ୍ର ଉଇଥ ଉପାସନା ଦେବୀଙ୍କ ସହିତ ଯୋଗଦାନ ଦେଇ ବିଜେପିରେ ସାମିଲ ହେଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ଚିନ୍ତାଧାରା ଏବଂ ତାଙ୍କ ନେତୃତ୍ୱଠାରୁ ଅନୁପ୍ରାଣିତ ହୋଇ ଏବଂ ପ୍ରଭାବିତ ହୋଇ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 3 ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆସିକି ଆମ ସହ ଯୋଡ଼ି ହୋଇଛନ୍ତି, ଯୋଗ ଦେଇଛନ୍ତି ଆମ ଦଳରେ। ଏବଂ ଏହାର କାରଣ ଅନେକ ଅଛି, କିନ୍ତୁ ବିଶେଷ କିଛି କାରଣ ଉପରେ ଯଦି କହିବାକୁ ଯିବି ତାହେଲେ ପ୍ରଥମ ହେବ, ସେମାନେ ଗୋଟେ ଦୁର୍ନୀତିମୁକ୍ତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଚାହୁଁଛନ୍ତି। ଦୁର୍ନୀତିଗ୍ରସ୍ତ ବ୍ଲକରେ ସେମାନେ ଆଉ ତାଙ୍କର ମନ ଲାଗୁନାହିଁ, ସେମାନେ ଏହା ମଧ୍ୟ ଦେଖି ଆସୁଛନ୍ତି କି ପିସି କାରବାର ନହେଲେ କିଛି କାମ ହେଉନାହିଁ ଏବଂ ବିଭିନ୍ନ ବାଟରେ ଧମକ ଚମକ ମଧ୍ୟ ଦିଆଯାଉଛି। ସ୍ୱଚ୍ଛ ରାଜନୀତି କରିବାକୁ ଚାହୁଁଛନ୍ତି। ଆମ ଅଞ୍ଚଳରେ ଯିଏ ସରକାରୀ ଦଳର ପ୍ରତିନିଧିତ୍ୱ କରୁଛନ୍ତି ସେ ମହୋଦୟ ବିଭିନ୍ନ ସ୍ଥାନରେ ଏହା ମଧ୍ୟ ଧମକ ଦେଇଛନ୍ତି କି ଯଦି ସରକାରୀ ଦଳକୁ ଭୋଟ ଖଣ୍ଡେ ଦେବ ନାହିଁ ତାହେଲେ ବିଭିନ୍ନ ସରକାରୀ ସୁବିଧା ଏବଂ ଯୋଜନା ଗୁଡ଼ିକରୁ ବଞ୍ଚିତ ରହିଯିବ, ବାଦ ପଡ଼ିଯିବ, ଯେଉଁଟାକି ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି। ଲୋକମାନଙ୍କୁ ଆଜି ମଧ୍ୟ ମୁଁ ଏହା ପରାମର୍ଶ ଦେବାକୁ ଚାହିଁବି, ତାଙ୍କଠୁ ମୁଁ ବହୁତ ସାନ କିନ୍ତୁ ତାଙ୍କୁ ଏହା ପରାମର୍ଶ ଦେବାକୁ ଚାହିଁବି କି ଲୋକମାନଙ୍କୁ ମୁଣ୍ଡ କିଣିବାକୁ ଚେଷ୍ଟା କରନି, ଲୋକମାନଙ୍କ ମନ କିଣିବାକୁ ଚେଷ୍ଟା କର। ହୀନ ମାନସିକତା ଏବଂ ହୀନ ରାଜନୀତି ବ୍ରହ୍ମଗିରିବାସୀ ବିଗତ 20 ବର୍ଷ ହେଲାଣି ତାଙ୍କ ଦ୍ୱାରା ଦେଖିସାରିଛନ୍ତି ଏବଂ ଏବେ ତାକୁ ରିଜେକ୍ଟ କରୁଛନ୍ତି। ତାର ପ୍ରମାଣ ଆଜି ଆମ ସହ ଯୋଡ଼ି ହୋଇଛନ୍ତି ତାଙ୍କରି ଦଳର 3 ସମିତି ସଭ୍ୟ। ଏହା ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ କେତେ ବଡ଼ କଥା ଏଇଟା, ଗୋଟେ ସରକାରୀ ଦଳ ଛାଡ଼ିକି କ'ଣ ପାଇଁ ଆସୁଛନ୍ତି, କାରଣ ସେ ଦୁର୍ନୀତି ଠାରୁ ସେମାନେ ଦୂରେଇବାକୁ ଚାହୁଁଛନ୍ତି, ସ୍ୱଚ୍ଛ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ଦୁର୍ନୀତିମୁକ୍ତ ଅଞ୍ଚଳରେ ସେମାନେ ଭାଗିଦାର ହେବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ଦେଉଛୁ କି ସ୍ୱଚ୍ଛ ଭାବରେ ରାଜନୀତି କରିବୁ ଏବଂ ସ୍ୱଚ୍ଛ ଭାବରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।